ସାଙ୍ଗମାନେ ଆଜି ଆମେ ଛତିଆ କାକରା ବନେଇବା ପାଇଁ ପ୍ରଥମେ ଆମେ ନଡ଼ିଆ ଆଉ ଛେନା ଆଉ ଚିନିରେ ଭଲ ଭାବରେ ପାଗଟା କରିବା। ଗୋଟେ ପ୍ଲେଟ୍ରେ ସୁଜିକି ଭଲ ଭାବରେ ଚଲେଇ ନେବା। ଚଲେଇଲେ କାହିଁକିନା ତା ଦେହରେ ଯଦି ପୋକ ବାହାରିବ, ସେଥିପାଇଁ ଭଲ ଭାବରେ ତାକୁ ଚଲେଇକି ଗୋଟେ କଡ଼ାରେ ଗରମ ପାଣି ବସେଇବା। ସେଥିରେ କିଛି ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତା ଦେହରେ ଆମେ ଚିନି ପକାଇବା। ଚିନି ପକାଇବା ଦ୍ୱାରା ଆମର କାକରାଟାରେ ବହୁତ ଟେଷ୍ଟ ଆସିଥାଏ। ସେଥିପାଇଁ ଭଲ ଭାବରେ ସୁଜି ଅନୁସାରେ ଚିନିକି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା ଭଲସେ। ସେ ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳଉଥିବା। ଭଲ ଭାବରେ ଗୋଳେଇ ସାରିଲା ପରେ ତା ଦେହରେ ଆମେ ସୁଜିକି ଧୀରେ ଧୀରେ ତା ଦେହରେ ପକାଇ ତାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ସୁଜି ଜନ୍ତା ଆମର ପ୍ରସ୍ତୁତ ହୋଇଯିବ। ଧୀରେ ଧୀରେ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ କେମିତି ହେଉଛି ଏବେ। ଦେଖନ୍ତୁ ଭଲ ଭାବରେ ସେ କଢ଼ା ସହିତ କେମିତି ଲାଗିଯାଉଛି। ସେଇଭଳିଆ ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ ଆମର ଏବେ ସୁଜି ଜନ୍ତା ପ୍ରସ୍ତୁତ ହୋଇଗଲା। ଏବେ ସୁଜି ଜନ୍ତାକୁ ଆମେ ଗ୍ୟାସ୍ ବନ୍ଦ କରି ତାକୁ ଭଲ ଭାବେ ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ ବାହାର କରିଦେବା କିଛି ସମୟ। ସେ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଧୀରେ ଧୀରେ ଗୋଲ ଗୋଲ କରି ତା ଭିତରେ ପୁର ବନେଇଥିବା ତାକୁ ପୁର ଦେଇ ତାକୁ ଭଲ ଭାବରେ ବୁଲେଇ କରି ଆମେ ତାକୁ ତେଲରେ ଛାଣିବା। ଧୀରେ ଧୀରେ ବୁଲେଇ କରିବା। କାହିଁକିନା ଥଣ୍ଡା ହେଲା ପରେ ଏଇଟା କରିବେ, ନହେଲେ ସେ ଫାଟିଯିବ। ସେଥିପାଇଁ ଆମେ ବୁଲେଇ କରିଦେବା। କରିସାରିଲା ପରେ ଏବେ ଆମେ ଗ୍ୟାସ୍କୁ ଲଗାଇ କଢ଼ାକୁ ବସେଇବା। ବସି ସାରିଲା ପରେ କଢ଼ା ତାତିଗଲା ପରେ ଆମେ ତେଲରୁ ଛାଣିବା ପାଇଁ ତେଲ ପକାଇବା। ଏବେ ଆମେ ତେଲ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା।